कोर्ट हस्तक्षेप कले आपण दु जनक एकाठी रहबाकू मध्य समय मध्य देले ता सत्व जदि केसर समाधान होई परला नाही आपण को भितर जो कळी थिला जो विवाद थिला जो मतांतर थिला ताहर जदि समाधान बाटो फिटी पाला नाही आपण वर्तमान आ कोण आशा बांधिछन जे समाधान कोण बाटो फिटिबो जे सुमित जे के आपण कहउछन्ती आपण दुही दुही को अजस्त्र भल पाउथिले से भल पाइबारे वर्षक भितर एभली कोण हैला जे जुआर फटा पड़ी गला एवं एपर्यंत से आपण सहित रहबाकू मध्य मंगुनाती कहउछन्ती जे आपण पब्लिसिटी पई सिंपाथी पई एभली ड्रामा करउछन्ती नाटक करउछन्ती आपण କିନ୍ତୁ ଏଥିରେ ଆମକୁ ଫାଷ୍ଟ ରୁ ହିଁ ଯେବେଠୁ ବାପା ଜାଣିଛନ୍ତି ଶ୍ୱଶୁର ଜାଣିଥିଲେ ଯେ ଆମ ଜଣଙ୍କ ରିଲେସନ ଭିତରେ ଆମ ଜଣ ଏମିତି ଭଲ ପାଉଛୁ ବାହା ହେବା ପାଇଁ ଚାହୁଁଛୁ ସେବେଠୁ ହିଁ ପ୍ରବର୍ତ୍ତାଇଥିଲେ ମୋ ହଜବେଣ୍ଡକୁ ମୋଠୁ ଅଲଗା ହେବା ପାଇଁ ଯେହେତୁ ଆହୁରି ଗୋଟେ ଏତେ ସାହସ ମୋ ଶ୍ୱଶୁରଙ୍କର ଆଇନଗତ ଭାବେ ଆମର ବିବାହ ହେଇଛି ସମ୍ପୂର୍ଣ୍ଣ ହେଇଛି ଆବର୍ଷନ କରିକି ମୋତେ ଆବର୍ଷନ କରିକି ଘରୁ ବାହାର କରିଦେଇଛନ୍ତି ଇଆଡ଼େ ତାଙ୍କ ନାଁରେ 498 କେସ୍ ସେଟା ମୁଁ କାଉନସିଲିଂ ପାଇଁ ପକେଇଛି 498 କେସ୍ ହେଇଛି ବୋଲି ଜଣା ବି ପଡିଗଲାଣି ସମସ୍ତେ ପ୍ରୁଭ ବି ହେଇସାରିଲାଣି କିନ୍ତୁ ହଉ ଠିକ ଅଛି ତାଙ୍କ ପାଖରେ ମନେକର 498 କେସ୍ ପକେଇଛି ଏତେ ହେଲା ପରେ ବି ମୋ ଶ୍ୱଶୁର କେମିତି ଗୋଟେ ମନ୍ତ୍ରୀଙ୍କ ଭାଣିଜୀ କି ଠିକ କରିପାରୁଛନ୍ତି ବାହାଘର ପାଇଁ ସେଟା ଆଗେ ମୁଣ୍ଡ ବୋଲା ମନ୍ତ୍ରୀଙ୍କ ଭାଣିଜୀ ସହିତ ବାହାଘର ହେବ ସୁମିତଙ୍କର ଆପଣଙ୍କ ପାଖରେ ଖବର ଅଛି ଟିକେ କୁହନ୍ତୁ ନା ଲୋକ ବି ଜାଣନ୍ତୁ ନା ଯେ କାହା ସହିତ ବାହାଘର ଠିକ ହେଉଛି ଆପଣ ଥାଉ ଥାଉ କାରଣ ଏପର୍ଯ୍ୟନ୍ତ ଆପଣଙ୍କ ଭିତରେ ଡିଭୋର୍ସ ତ ହେଇନି ନା ଯୋଉ ଆଇନ ଆଇନ ଦୃଷ୍ଟିରୁ ତା ମଧ୍ୟ ବେଆଇନ କାର୍ଯ୍ୟ ହେବ ଦେଖନ୍ତୁ ସାର୍ ଯେତେବେଳେ ମତେ ସାହାଯ୍ୟ କରୁଥିଲେ ଦାଣ୍ଡରେ ଶ୍ୱଶୁର ଘରକୁ ଦାଣ୍ଡରେ ଯେତେବେଳେ ମତେ ମୋ ବାପା ଆଉ ଭାଇ ସାହାଯ୍ୟ କରୁଥିଲେ ପୋଲିସ ମାନେ ଯେତେବେଳେ କାନ୍ଧରେ ପକେଇ ଟାଇଟଲ ନେଇଥିଲେ ସେତେବେଳେ ମତେ କିଏ ଉଦ୍ଧାର କଲା ଆଜି ମୁଁ ତାଙ୍କ ନାଁଟା ଫ୍ଲାସ୍ କରିଦେବି କାଲି ଭିତରେ ମୋ ବାପା ଭାଇ ମତେ ଦୁଶିବେନି ପୋଲିସ ପ୍ରଶାସନ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁନି ଯଦି ଆପଣଙ୍କ ଭିତରେ ଏତେ ଭୟ ଅଛି ଯେ ସତ କହିଦେଲେ ବାପା ଭାଇଙ୍କ ପତ୍ତା ମିଳି ନପାରେ କାଲି ଠାରୁ ତାହେଲେ ପ୍ରଶାସନ ଉପରେ ପୋଲିସ ଉପରେ ଆପଣଙ୍କର ଭରସା ନାହିଁ ଦିଦିର କେସ୍ ମୋର ପେଣ୍ଡିଂ ଏବେ ଯୋଉ ମୁଁ ଲେଖିକି ଦେଲି ଆସ୍କା ଥାନାରେ 6 ଦିନ ହେଲାଣି ସେ କେସ୍ଟା କଣ ହେଲା ସାର୍ ସେଟା ବି ଜଣା ପଡିଲାନି ତ 3-3 କେସ୍ ଯେତେବେଳେ ମୋର ପେଣ୍ଡିଂ ରହୁଛି କି ଜଣା ପଡୁନି ଆଉ କଣ ଭରସା କରିବି କାହା ଉପରେ ବିଶ୍ୱାସ କରିବି କାହା ଉପରେ ଭରସା କରିବି କିଏ ମତେ ନ୍ୟାୟ ଯୋଗାଇ ଦେବ।